ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଆଜି ରାତି 8ଟାରେ ଦେଖିବାକୁ ପାଇବେ। ଆଜି ଆପଣଙ୍କ ପାଇଁ ଜବରଦସ୍ତ ସିନ୍ ଅଛି। କାମିନୀ ଜେଜେମା ଦେବୀ ମାଙ୍କ ସାମ୍ନାରେ କାନ୍ଦିକି କହୁଛନ୍ତି, ଯାହାକୁ ମୁଁ ଏତେ ଘୃଣା କରୁଥିଲି, ସେଇ ଚିକି ପାଇଁ ଆଜି ମୋ ନାତି ବଞ୍ଚିଗଲା। ସିଏ ମୋର ନିଜର ନୁହେଁ, କିନ୍ତୁ ଏମିତି କାମ କରୁ ଯେମିତି କି ନିଜରଠୁ ବି ଅଧିକ ନିଜର। ତା ମାନେ କି ଏଇଆ ମା, ମୁଁ ତାକୁ ତା ବିଷୟରେ ଯାହା ବି ଭାବୁଛି ସେ ସବୁ କିଛି ଭୁଲ? ଆଉ କାମିନୀ ଜେଜେମା ହାତରେ ଧରିଥିବା ସେଇ ଦୀପଟି ପାଣିରେ ପଡିଯିବ। ତାପରେ ରୁହି ଆଉ ମାଧବୀ ଆସି ରୁହି କହିବ, ଏ ବାଲ୍ଟିରେ କିଛି ସମୟ ଆଗରୁ ଚିକି ପାଣି ଆଣି ନିଆଁ ଲିଭେଇବାକୁ ଚେଷ୍ଟା କରୁ, ହେଲେ ଏ ବାଲ୍ଟିରେ ତ ଥିନର ଥିଲା। ଯେମିତି ପ୍ଲାନ୍ କରିଥିଲା ତା ହିସାବରେ ସେଇଆ ହେଇଗଲା। ତାର ତ ଏମିତିରେ ବି ଅଭ୍ୟାସ ଅଛି ନା, ସମସ୍ତଙ୍କ ସାମ୍ନାରେ ହିରୋଇନ ବନିବା। ତାପରେ କାମିନୀ ଜେଜେମା କହିବେ, ଏ କାମିନୀ ଅଗସ୍ତି କେବେ କାହାର ଅନ୍ୟାୟ କରିନି କି ଆଗକୁ ବି କରିବନି, ହେଲେ ଆଜି ପ୍ରଥମ ଥର ମୋ ମନ ମାନୁନି କି ସେ ଝିଅ କିଛି ଭୁଲ କରିଛି। ତେବେ ଦର୍ଶକ ବନ୍ଧୁ, କଣ ଚିକିକୁ ଆପଣେଇ ନେବେ କାମିନୀ ଜେଜେମା ନିଜ ଭୁଲ ବୁଝିକି, ନା ରୁହିର ଚକ୍ରାନ୍ତରେ ପୁଣି ଫସିବେ କାମିନୀ ଜେଜେମା? ଏମିତି ଆଗକୁ ପ୍ରୋମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।